ଗୋଟେ ସ୍ତ୍ରୀକୁ ବନେଇଥିବା ଘର ମିଳିଯାଏ, ହେଲେ ଗୋଟେ ପୁରୁଷ ପିଲାକୁ ଘର ବନେଇବାକୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଗୋଟେ ଝିଅ ପାଖରେ ହଁ କହିବାର ଅପସନ୍ ବହୁତ ଥାଏ। ଗୋଟେ ପିଲାକୁ ହଁ କହିବାକୁ ବର୍ଷ ବର୍ଷ ମେହନତ କରିବାକୁ, ନିଜକୁ ଯୋଗ୍ୟ ବନେଇବାକୁ ପଡ଼ିଥାଏ। ଦିଅନ୍ତି। ଗୋଟେ ଝିଅର ଭୁଲକୁ ସମସ୍ତେ କ୍ଷମା କରିଦିଅନ୍ତି, ହେଲେ ଗୋଟେ ପୁଅର ଭୁଲକୁ ସମାଜ କ୍ଷମା କରିଥାଏ ନା ଏ କାନୁନ କ୍ଷମା କରିଥାଏ? କେହି କ୍ଷମା କରନ୍ତି ନାହିଁ। ଗୋଟେ ଝିଅଟି ଠକିଗଲେ ସେ ଆରାମ କରେ। ପୁରୁଷ ପିଲାଟି ଯଦି ଠକିଯିବ ନା, ତାହେଲେ ସେ ତା ଜୀବନର ସବୁ କିଛି ମୂଲ୍ୟବାନ ଜିନିଷ ହରେଇ ବସିବ। ପିଲା ଜୀବନ ବହୁତ କଷ୍ଟ। ଯୌବନରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ନିଜ କର୍ତ୍ତବ୍ୟ କରି କରି ଚାଲିଥିବ। ଜିମେଦାରିର ବୋଝ ମୁଣ୍ଡ ଉପରେ ବୋଝେଇକି ଚାଲିଥାଏ। ପର୍ଯ୍ୟନ୍ତ ବଞ୍ଚିଥିବ ନା, ସେ ତା କର୍ତ୍ତବ୍ୟ କରି ଚାଲିଥିବ ପିଲାଟି। ସେଥିପାଇଁ ତ ମୁଁ କୁହେ, ଏମିତି ପୁରୁଷ ପିଲାମାନଙ୍କ ସହିତ ସମ୍ମାନର ସହିତ କଥା ହୁଅନ୍ତୁ।